ଥଣ୍ଡା ଥଣ୍ଡା ପାଗ ହେଉଛି, କିଛି ବି ଝିପ୍ ଝିପ୍ ବର୍ଷା ହେଉଛି, ସବୁଆଡେ ଖାଲି କାଦୁଅ ହରା, ବର୍ଷା ଛାଡ଼ୁ ନାହିଁ। ଦୁଇ ଚାରି ଦିନ ହେଲା ଗଲା, ପକଉଛି ପକଉଛି, ଖରା ହଉନାହିଁ, ଆକାଶ କ'ଣ ହେଇଯାଇଛି ନାଇଁ ଧନ, ଆକାଶ କ'ଣ ହେଇଯାଇନି ହେ, ତୁ ନଗି ନଗେ ଖେଚି ଦେଇଛୁ, ସେଇଥିପାଇଁ ସେ ପାଣି ଗଳୁଛି ଗଲା। ନା ଶଞ୍ଜ ହେଲେ ସେତେବେଳେ ବୋହିବ ତ ନାକୁରୁ, ସେତେବେଳେ ତ କଥା ବୁଝିବି ଯେ ପାଣିରେ ଘାଣ୍ଟି ହଉଛ ହେଲା, ପାଣିରେ ଘାଣ୍ଟି ହଉଛ, ଶଞ୍ଜ ହେଲେ ତମ କଥା ବୁଝିବୁ, ସବୁ ଦୁଇ ଭାଇଙ୍କ କଥା ସବୁ ଶଞ୍ଜ ହେଲେ ବୁଝିବୁ। ଏଇ ର ଏଡ଼ିକା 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 ଶୁଣ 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 ଶୁଣ, ପାଣିରେ ଘାଣ୍ଟି ହଉ ସଞ୍ଜଲେନ ତ ନା, କାନରେ ଆଉ ଯୋଉ ଏଥିରେ ନାକରେ ବଡ଼ି ବାଡ଼ି ଦେଇଦେବି, ଏ ଚୁବୁର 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 ହଉଛି, ବର୍ଷା ଦେନି କେତେ ଥର କାଦୁଅ କରିଦେଉଛୁ, ତୁ ବାରଟା ସବୁ ଦେନି, କ'ଣ କରୁଛୁ କାଦୁଅରେ, କ'ଣ କରୁଛୁ ଆଧା ତୋ ପିଠିରେ ଦଉଛି, ଆ ପିଠିରେ ପୋଖରୀ କଳେ ମାଛ ଆଣି ରଖିବି ପହଁରିବ ହେଲା। ରାସ୍ତାଘାଟ ପୁରା କାଦୁଅ, ଝୁପୁରୁ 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 ଲଗେଇ ରଖିଛି, ଆଉ ଯା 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 କାଦୁଅ ହେଇକି ଆସେ, ମୋତେ ସେକିମ ଧରିକି ବୁବୁ କାଦୁଅ ହେଇ ଖାଲି କାଦୁଅ ହେଇକି ତୋତେ ସେକିମି ପଳେଇ ଯାଉଛ, ବସୁରୀ ଗୁଡ଼ାରେ ଖାଲି କାଦୁଅ ମାଦୁଅ ହେଉଛି।